ବିଧାନସଭାରେ ଉଠିଲା ବ୍ୟୋମକେଶଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ଗୃହରେ ମୁହାଁମୁହିଁ ହେଲେ ପ୍ରଦୀପ୍ତ ଏବଂ ବ୍ୟୋମକେଶ ମାନିଲେ କବ୍ଜାରେ ଥାନା। ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ଆଜିଠୁ କଡ଼ାକଡ଼ି ମାସ୍କ ଚେକିଂ। ତିନୋଟି ଜୋନ୍ରେ 6ରୁ ଅଧିକ ସ୍କ୍ୱାଡ୍ କରିବେ ଯାଞ୍ଚ। ସଂକ୍ରମଣ ବଢ଼ିବା ପରେ ତ୍ୱରାନ୍ୱିତ ହେଲା ସଚେତନତା କାର୍ଯ୍ୟକ୍ରମ। ଉଭୟ ଆକ୍ସନ ଏବଂ ଆୱାରନେସ୍କୁ ଗୁରୁତ୍ୱ। ପୁଣି ଶବକୁ ଅସମ୍ମାନ। 200 ଟଙ୍କା ନ ଦେବାରୁ ବାରଣ୍ଡାରେ ପଡ଼ି ରହିଲା ମୃତଦେହ। କାକୁତି ମିନତି ପରେ ବି ଶୁଣିଲା ନାହିଁ ମହାପ୍ରୟାଣ ଗାଡ଼ି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଆସିଲା ଅଭାବନୀୟ ଦୃଶ୍ୟ। ଜାଳ ପୋଲିସ କ୍ୟାମ୍ପସରୁ କଙ୍କାଳ ଉଦ୍ଧାର ଘଟଣା। ରାଜଧାନୀର ବସ୍ଷ୍ଟାଣ୍ଡ ଗଳିରେ ମରାଗଲା ମହିଳାଙ୍କ ସ୍କେଚ୍ର ପୋଷ୍ଟର। ପରିଚୟ ମିଳିଲେ ଆଗକୁ ବଢ଼ିବ ତଦନ୍ତ। ଜଷ୍ଟିସ ଏନ୍ଭି ରମଣା ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। ସରକାରଙ୍କୁ ନା ସୁପାରିଶ କଲେ ଜଷ୍ଟିସ ଏସ୍ଏ ବୋବଡେ। ଆସନ୍ତା ମାସରେ ଅବସର ନେବେ ଜଷ୍ଟିସ ବୋବଡେ। ପୁଣି 100 ଉପରେ ରାଜ୍ୟରେ ଆଜି 170 ନୂଆ ପଜିଟିଭ। କ୍ୱାରେଣ୍ଟାଇନ୍ରୁ 99 ଲୋକାଲ କେସ୍ 71। ନୂଆପଡ଼ାରୁ ସର୍ବାଧିକ 27, ଖୋର୍ଦ୍ଧାରୁ 23 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ 60। ଦେଶରେ 24 ଘଣ୍ଟାରେ 47,000 ନୂଆ ପଜିଟିଭ। ମହାରାଷ୍ଟ୍ରରେ ପୁଣି ସର୍ବାଧିକ 28,600 କେସ୍। 8 ରାଜ୍ୟରେ ଗୋଟିଏ ଦିନରେ ସଂକ୍ରମିତଙ୍କ ସଂଖ୍ୟା 1,000ରୁ ଅଧିକ। 277 ମୃତ। ଶିକ୍ଷକଙ୍କୁ ଅସମ୍ମାନ କରୁଛନ୍ତି ରାଜ୍ୟ ସରକାର। ଚିଠିକୁ ନେଇ ବର୍ଷିଲା ବିଜେପି। କହିଲା ପେନ୍ସନ ସମସ୍ତଙ୍କ ମୌଳିକ ଅଧିକାର। ଏଭଳି ଚିଠି ଅସାମ୍ବିଧାନିକ। ତୁରନ୍ତ ପ୍ରତ୍ୟାହାର କରିବାକୁ ଲେଖାଶ୍ରୀଙ୍କ ଦାବି। ଏବଂ ପଶ୍ଚିମବଙ୍ଗ କାନ୍ଥରେ ଦିଦିଙ୍କର ଉପରେ ବର୍ଷିଲେ ମୋଦି। କହିଲେ ଖେଲା ନୁହେଁ ସେବା କରିବ ବିଜେପି। ଭାରତର ଭୂମିରେ କେହି ନୁହେଁ ବାହାରି। ଦେଖିବା ସମ୍ପୂର୍ଣ୍ଣ ଖବର।